10th class SCP ର second topic continue. Please subscribe to watch all video. ହ୍ୟାଲୋ ରାଜୀବ ଆପଣମାନଙ୍କ ପାଇଁ ପୁଣି ସାଇନ୍ସ ଦଶମ ଶ୍ରେଣୀ ସାଇନ୍ସର ସେକେଣ୍ଡ ଟପିକ୍ର ଅମ୍ଳ କ୍ଷାର ଲବଣର ସେକେଣ୍ଡ ଟିଚିଂ ନେଇକି ଆସିଛି, ଯାହାକି ପ୍ରଥମେ ଆମେ ପଢ଼ିଥିଲେ ଅମ୍ଳ କ'ଣ, କ୍ଷାର କ'ଣ, ଲବଣ କ'ଣ, ଅମ୍ଳ କ୍ଷାର ମଧ୍ୟରେ ପାର୍ଥକ୍ୟ କ'ଣ, ଅମ୍ଳର ରାସାୟନିକ ଧର୍ମ ଗୁଡ଼ିକ କ'ଣ। ଆଜି ଆମେ ପଢ଼ିବା ଯେ କ୍ଷାରକର ପୁଣି ରାସାୟନିକ ଧର୍ମ କ'ଣ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଭଳି ସାଇନ୍ସର ସମସ୍ତ ଟପିକ୍ ଆପଣ ଘରେ ବସି ପିଲାମାନେ ଲାଭ ଉଠାଇ ପାରିବେ ଏବଂ ତା ସହିତ ବଦଳି ଯାଇଥିବା ସବଜେକ୍ଟ ଯାହାକି ଆମର ଯେଉଁ ଟପିକ୍ ଯେଉଁ ଇଂରାଜୀରେ ତାକୁ ଗଣିତର କେତେକ ନେସେସରି ଟିଚିଂ ମଧ୍ୟ ଘରେ ବସି ଦେଖିପାରିବେ ଏବଂ ତା'ର ଲକଡାଉନ୍ ସମୟରେ ତା ଲାଭ ଉଠାଇ ପାରିବେ। ତାହେଲେ ଆସନ୍ତୁ ଆଜି ଆମେ ପ୍ରଥମେ ଷ୍ଟାର୍ଟ କରିବା କ୍ଷାରକର ରାସାୟନିକ ଧର୍ମ ଗୁଡ଼ିକ କ'ଣ କ'ଣ। ଦେଖିବା ତ କ୍ଷାରକ ଯେଉଁ ଧାତୁ ସହିତ ଯଦି ପ୍ରତିକ୍ରିୟା କରେ ତାହେଲେ କ'ଣ ହୁଏ। ସାଧାରଣତଃ କ୍ଷାରକ ଧାତୁ ସହିତ ପ୍ରାୟତଃ ଏତେ ପ୍ରତିକ୍ରିୟା କରେ ନାହିଁ, ଏକ୍ସେପସନାଲ କେତୋଟି ପ୍ରତିକ୍ରିୟା କରିଥାଏ। ସେଥିମଧ୍ୟରୁ ଏଇ ସୋଡ଼ିୟମ ଜିଙ୍କେଟ୍ ହେଉଛି ଗୋଟେ ମୁଖ୍ୟତଃ ତାର ଗୋଟେ ଉଦାହରଣ। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଜିଙ୍କ ସହିତ ପ୍ରତିକ୍ରିୟା କରେ, ଅର୍ଥାତ୍ କ୍ଷାରକ ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯଦି OH ଅଛି, OH ମାନେ ସାଇନ୍ ତ୍ୟାଗ କରୁଛି, ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏଇଟା କ୍ଷାରକ, ଜିଙ୍କ ହେଲା ଗୋଟେ ଧାତୁ। ଯେତେବେଳେ ଧାତୁ ଗୋଟେ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରେ ସେତେବେଳେ କ'ଣ ହେଇଛି ନା ଏଠି ସୋଡ଼ିୟମ ଜିଙ୍କେଟ୍ ନାମକ ଲବଣ ଆଉ ଉଜାନ ଗ୍ୟାସ୍ ଏଠି ବାହାରିଛି। ତ ଏଇଭଳି ରାସାୟନିକ ପ୍ରତିକ୍ରିୟା ସମସ୍ତ ଧାତୁ ସହିତ ଏହା କରିପାରେ ନାହିଁ। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ଦସ୍ତାର ରାସାୟନିକ ପ୍ରତିକ୍ରିୟା ଘଟି ସୋଡ଼ିୟମ ଜିଙ୍କେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତାପରେ ଦେଖିବା ଅଧାତବ ଅକ୍ସାଇଡ୍ ସହ ପ୍ରତିକ୍ରିୟା। ଯେତେବେଳେ କ୍ଷାରକ ମନେକର OH ଅଛି ଏଠି ମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯେତେବେଳେ କ୍ଷାରକଟା ମନେକର ଆମର ଅଧାତବ ଅକ୍ସାଇଡ୍, କାର୍ବନ ହେଲା ଅଧାତୁ, ଅକ୍ସିଜେନ୍ ଲାଗିଛି, ତ ଅଧାତବ ଅକ୍ସାଇଡ୍ ଅର୍ଥାତ୍ କ୍ଷାରକ ଯେତେବେଳେ ଅଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ସେତେବେଳେ ମଧ୍ୟ ଲବଣ ଆଉ ଜଳ ସୃଷ୍ଟି କରିଥାଏ। କାରଣ ଯେମିତି ଧାତବ ଅକ୍ସାଇଡ୍ ଗୋଟେ କ୍ଷାରୀୟ, ଠିକ୍ ସେଇଭଳି ଅଧାତବ ଅକ୍ସାଇଡ୍ ହେଉଛି ଅମ୍ଳୀୟ ଏବଂ ଅଧାତବ ଅକ୍ସାଇଡ୍ ଏଇଟା ଅମ୍ଳୀୟ ଆଉ ଏ କ୍ଷାରୀୟ ସହିତ ଏଇ ଅମ୍ଳଟା ଆଉ କ୍ଷାର ସହିତ ମିଶିଲା ଫଳରେ ମଧ୍ୟ ଆମର କ'ଣ କରିଥାଏ, ଲବଣ ଜଳ ସୃଷ୍ଟି କରିଥାଏ। ତାହେଲେ ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଗୁଣ ପ୍ରଦର୍ଶନ କରିଥାଏ। ଏହି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ସେତେବେଳେ ଅଧାତବ ଅକ୍ସାଇଡ୍ କ୍ୟାଲସିୟମ କାର୍ବୋନେଟ୍ ଓ ଜଳ ଉତ୍ପନ୍ନ କରିଥାଏ। ଆସନ୍ତୁ ଦେଖିବା ପୁଣି କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। କ୍ଷାରକ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ ସେତେବେଳେ ସେଇଭଳି ଅମ୍ଳ କ୍ଷାରକ ରାସାୟନିକ ପ୍ରତିକ୍ରିୟା ଆମେ ପୂର୍ବରୁ ପଢ଼ିଥିଲେ। କ୍ଷାରକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ପ୍ରଶମିତ ହୋଇ ଲବଣ ଜଳ ସୃଷ୍ଟି କରେ। ତାକୁ ପ୍ରଶମନୀକରଣ ପ୍ରକ୍ରିୟା ବି ଆମେ କହିଥିଲେ। ତାର କେତେକ ଏକ୍ଜାମ୍ପଲ୍ ଆମେ ନେବା। ଦେଖନ୍ତୁ ତାର କେତେକ ଏକ୍ଜାମ୍ପଲ୍ ଅଛି। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଲା କ୍ଷାରକ, HCl ହେଲା ଅମ୍ଳ। ଏଇ କ୍ଷାରକ ଆଉ ଅମ୍ଳ ପରସ୍ପର ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ସେତେବେଳେ କ'ଣ ସୃଷ୍ଟି ହେଇଛି, ଲବଣ ଆଉ ଜଳ ସୃଷ୍ଟି ହେଇଛି। ଦେଖିବା ଆମୋନିୟମ ଲବଣ ସହିତ ପ୍ରତିକ୍ରିୟା। ଯେତେବେଳେ ଆମୋନିୟମ କ୍ଲୋରାଇଡ୍ ଅର୍ଥାତ୍ ଆମୋନିୟମ ଲବଣ ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନାମକ କ୍ଷାରକ ପରସ୍ପର ରାସାୟନିକ ପ୍ରତିକ୍ରିୟା କରନ୍ତି ସେତେବେଳେ ମଧ୍ୟ ଲବଣ, ଜଳ ଆଉ ଆମୋନିଆ ସୃଷ୍ଟି ହୋଇଥାଏ। ଲେଖା ହେଇଛି ଆମୋନିୟମ କ୍ଲୋରାଇଡ୍ ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରତିକ୍ରିୟାରୁ ଆମୋନିଆ ଗ୍ୟାସ୍ ସୃଷ୍ଟି ହେବା ସହିତ ଲବଣ ଆଉ ଜଳ ମଧ୍ୟ ସୃଷ୍ଟି ହୋଇଥାଏ। ଏବେ ଦେଖିବା କ୍ଷାରକ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ। କ୍ଷାରକ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ ସେତେବେଳେ କ'ଣ ହେଇଥାଏ ନା, କ୍ଷାରକ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ ସେତେବେଳେ ଦ୍ରବୀଭୂତ ହୋଇକି ସେଥିରୁ କ'ଣ ଉତ୍ପନ୍ନ ହୋଇଥାଏ ନା OH ମାଇନସ୍ ଆୟନ ଉତ୍ପନ୍ନ ହୋଇଥାଏ। ଯେଉଁ କ୍ଷାରକଟା ଜଳରେ ଦ୍ରବୀଭୂତ ହୋଇଥାଏ ତାହାକୁ ଆମେ କ୍ଷାର ବୋଲି କହିଥାନ୍ତି। ତେଣୁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ ହୁଏ ଏବଂ ଯେଉଁ କ୍ଷାରକ ଜଳ ଦ୍ରବଣୀୟ ହୁଏ ତାକୁ ଆଲକାଲି ମଧ୍ୟ ଆମେ କହିଥାନ୍ତି। ଆଉ ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ ସେଟା କ୍ଷାରକ ରହିଲା। କିନ୍ତୁ ସବୁ କ୍ଷାରକ ଯେ କ୍ଷାର କହିହେବ ନାହିଁ। ତାପରେ ଆସନ୍ତୁ ଆମେ ଦେଖିବା pH କ'ଣ। ବିଶୁଦ୍ଧ ଜଳରେ pH କେତେ ବା pH ସ୍କେଲର ଚିତ୍ର ଅଙ୍କନ କରି ସେଥିରୁ ଆମେ ଅମ୍ଳ ଓ କ୍ଷାର କିପରି ଚିହ୍ନଟ କରିପାରିବା ଆସନ୍ତୁ ଆମେ ପଢ଼ିବା। ଆକ୍ଚୁଆଲି ଦେଖିବାକୁ ଗଲେ pH ହେଉଛି କ'ଣ ନା ଗୋଟେ ଦ୍ରବଣର ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତିକୁ ସୂଚାଇବା ପାଇଁ, ଗୋଟେ ଦ୍ରବଣ ଅମ୍ଳ କି କ୍ଷାର ତାହା ସୂଚାଇବା ପାଇଁ ଯେଉଁ ସଂଖ୍ୟାଟି ସାହାଯ୍ୟ କରେ ତାହା ହେଉଛି pH ନ୍ୟୁମେରିକାଲ, ଯେଉଁଟାକି ରିପ୍ରେଜେଣ୍ଟେସନ୍ କରିବ ଅମ୍ଳ ଆଉ କ୍ଷାରର, ସେଇଟା ହେଉଛି ଆମର pH। ଆକ୍ଚୁଆଲି pHର ହେଉଛି କ'ଣ ନା କୌଣସି ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ମାପିବା ପାଇଁ ଯେଉଁ ସ୍କେଲ୍ ବ୍ୟବହାର କରାଯାଇଥାଏ। ଗୋଟେ ଜର୍ମାନ ଶବ୍ଦ ପଟେଞ୍ଜରୁ pHର ଯେଉଁ pHରେ ଯେଉଁ ପିଟା ଅଛି ସେ ପିଟା ହେଉଛି ଆମର ଏ ପଟେଞ୍ଜ ଶବ୍ଦରୁ ଅର୍ଥ ଆସିଛି। ଆଉ ପଟେଞ୍ଜର ଅର୍ଥ ହେଲା ପାୱାର, ଅର୍ଥାତ୍ Hର ପାୱାର କେତେ। ସାଧାରଣତଃ pH 0 ଯେଉଁଟାକି ଅତ୍ୟଧିକ ଅମ୍ଳୀୟରୁ pH 14 ଯେଉଁଟା ଅତ୍ୟଧିକ କ୍ଷାରୀୟ।
पर्यंत पीएच स्केल मापिबार व्यवस्था थाए। पीएच द्रवण पीएच सबुठार पीएच जो स्केल तार सर्वनिम्न भैल्यू होची 0, सर्वाधिक भैल्यू होची 14। 0 होची जो जगार अत्यधिक अम्ल आ 14 होता है अत्यधिक क्षार। 0 ରୁ 14 मझे किए अच्छे 7। पीएच स्केल पीएच मूल्य 7 ରୁ कम हेले द्रवणटी अम्लीय, 7 ରୁ अधिक हेले द्रवणटी क्षारीय बोली आम भावे नियंती। जो पीएच मूल्य 7 ରୁ 14 पर्यंत वृद्धि घटे तो OH माइनस आयनर गाढ़ता कौन होता है वृद्धि थाए। 7 ରୁ 14 पर्यंत गले क्षारीय गुण बढ़ी थाए, 7 ରୁ 0 आड़े आले अम्लीय गुण बढ़ी थाए। तेणु आम देखा एठारे स्केल टी केमितिका किपरि स्केल मापिबार व्यवस्था थाए। देखो साधारणतः पीएच मापिया गोटे सर्वजनीन सूचकर पूर्ण होता कागजटी आम व्यवहार करती जार पीएच 7 हेले प्रशमित जोटा कि आमर प्रशमित द्रवण बा जलर आ पीएच भैल्यू 7 ରୁ कम हेले 7 ରୁ कम हेले अम्लीय, 7 ରୁ अधिक हेले पीएच भैल्यू ता हूँ आमर क्षारीय बोली जनाई थाए। देखो जो आम 14 ରୁ 0 आड़िकी क्रमशः कमी कमी जाइए H प्लस आउ 0 ରୁ 14 आड़िकी क्रमशः बढ़ी बढ़ी जाइए OH माइनस। तेणु एथुर आम स्पष्ट यह अनुमेय होउछि जे आमर H प्लस आयनर गाढ़ता 7 ରୁ 14 आड़िकी बढ़ी थाए आ H प्लस आयनर गाढ़ता 7 ରୁ 14 आड़िकी कमी थाए। देखा आम गोटे साधारणतः माने भूल धारणा जन जन थाए जोटा कि पीएच जार अधिक आम भावी दिखती पीएच अधिक माने बोधे H प्लस आयन अधिक ना, पीएच जार अधिक तार H प्लस आयनर गाढ़ता तार कम, अर्थात पीएच जार अधिक ताहार H प्लस आयनर गाढ़ता कम अर्थात सीटा अम्लीय होता है। मन करा गोटे वस्तुर पीएच गोटे पदार्थर गोटे द्रवणर पीएच मन करा जाऊ गोटेर 8 आउ गोटे मन करा जाऊ पीएच 5, तेले एठारे अम्ल किए ना जोटा कि पीएच जार कम, पीएच 5 जार कम तेल सी अधिक अम्लीय, तार पीएच अधिक 7 ରୁ अधिक जार पीएच दुईटा भितर अधिक सी हूँ अधिक क्षारीय। तेणु पीएच जार अधिक तार H प्लस आयनर गाढ़ता कम अर्थात जार पीएच अधिका सी हूँ अम्लीय कम होता है। तेणु जार पीएच अधिक तार अम्ल कम, जार पीएच कम अर्थात 7 ରୁ 0 भितर जी रोचे पीएच से अम्ल बेसी आ 7 ରୁ 14 बेसी क्षार बोली आम भावी पारिबा। जदि पीएच स्केल विषय आउरी अधिक धारणा पाइबाक चाहूँ सब्सक्राइब करूँ चैनल को और जोगाजोग करूँ और आउ गोटे भिडियो पर नहीं आसबि। यहीपरि भाव में आम सेकेंड विषय आउरी दुईटी टीचिंग पर सेकेंड विषय संपूर्ण माने टॉपिक को आम भल भाव में बुझीपर और लॉकडाउन समय समस्त पिला यार सदुपयोग करेंगे मोर आशा और भरोसा। सब्सक्राइब करने द्वारा आपण मैंने 10th क्लास इंग्लिश साइंस और मैथमेटिक्स किसी देखिपारे। तापर पिला प्लस 2 साइंस आउ सीटी बीडी और ओटीटी ओएसएसटी केतक मेथोडोलॉजी टीचिंग नहीं आसबि। तो सब्सक्राइब करूँ और घर बसी लाभ उठातु। धन्यवाद।